ବହୁତ ସୁନ୍ଦର କଥାଟେ କହିବି, ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ ସେୟାର କରିବା ପାଇଁ ଜମା ଭୁଲିବେନି। ପ୍ରତ୍ୟେକ ଦିନ ଦୁଇ ଜଣ ପ୍ରେମିକ ପ୍ରେମିକା ମନ୍ଦିର ଯାଆନ୍ତି, ଆଉ ମନ୍ଦିରରୁ ଫେରିଲା ପରେ ଉଭୟ ଉଭୟଙ୍କୁ ପଚାରନ୍ତି କି ମନ୍ଦିରରେ କ'ଣ ମାଗିଲ? ପୁଅଟି କୁହେ ଝିଅକୁ କି ମୁଁ ତୁମକୁ ଜୀବନସାଥୀ ରୂପେ କେମିତି ପାଇବି ସେଇଟା ମାଗିଲି, ଆଉ ଝିଅଟି କୁହେ କି ମୁଁ କେମିତି ତୁମକୁ ଜୀବନସାଥୀ ରୂପେ ପାଇପାରିବି ମୁଁ ମଧ୍ୟ ସେଇଟା ମାଗିଲି। ତ ଏମିତି ଦୁଇ ଜଣଙ୍କ ସମ୍ପର୍କ ଆଜ୍ଞା ବହୁତ ଆଗକୁ ଗଲା, ଆଉ ଦୁଇ ଜଣଙ୍କ ସମ୍ପର୍କ ମଧ୍ୟ ବେଳକୁ ବେଳ ବହୁତ ବହୁତ ସୁନ୍ଦର ହେଇ ଚାଲିଲା। ହଠାତ୍ ଝିଅର ବାହାଘର ଅନ୍ୟ ଗୋଟେ ପୁଅ ସହିତ ହେଇଗଲା। ଝିଅଟି ଯେହେତୁ ଥିଲା ପ୍ରଭୁଙ୍କର ବଡ଼ ଭକ୍ତ, ସେ ପୁଣି ପ୍ରଭୁଙ୍କୁ ପ୍ରଶ୍ନ କଲା କି ପ୍ରଭୁ, ଆପଣ ତ ସ୍ୱୟଂ କହିଛନ୍ତି କି ଆପଣଙ୍କ ସାମ୍ନାରେ ଯିଏ ହାତ ପତେଇ ମାଗେ ଆପଣ ତାକୁ କେବେ ଫେରାନ୍ତିନି, ଆଉ ମୋ ପ୍ରାର୍ଥନାରେ ତ ମୁଁ ତାଙ୍କୁ ସବୁଦିନ ମାଗିଥିଲି, ତାହେଲେ ମୋତେ ସେ ମିଳିଲେନି କାହିଁକି? ପ୍ରଭୁ ଉତ୍ତର ଦେଲେ, କହିଲେ ତୋ ପ୍ରାର୍ଥନାରେ ହୁଏତ ତୁ ତାକୁ ସବୁଦିନ ମାଗିଥିଲୁ, କିନ୍ତୁ ତା ପ୍ରାର୍ଥନାରେ ସେ ତୋତେ କେବେ ବି ମାଗିନଥିଲା। ଯେ ତୋତେ ପ୍ରାର୍ଥନାରେ ମାଗୁନି, ତ ତାକୁ ଜୀବନସାଥୀ ରୂପେ ପାଇଥାନ୍ତୁ କେମିତି? ଆଉ ହଁ, ଆମକୁ ଯୋଉଟା ଭଲ ଲାଗେ ପ୍ରଭୁ ସେଇଟା ଦିଅନ୍ତିନି, ଆମ ପାଇଁ ଯୋଉଟା ଭଲ ପ୍ରଭୁ ସେଇଟା ଦିଅନ୍ତି। ଆଉ ଗୋଟେ କଥା ମଧ୍ୟ କହି ରଖିବି, ଯଦି କାହାକୁ ଚାହୁଁଛନ୍ତି ହୃଦୟରୁ ଚାହାନ୍ତୁ ନା ଆଜ୍ଞା, ଅଭିନୟ କାହିଁକି?